ಎಷ್ಟಿದ್ರು ಕೆ ಜಿ ಅವ್ರೆ, ಚಾಲ್ರೆ ರಾಸ್ತಾರ ಹೋಗಿದೀವಿ ಪೊಳೆಸ್ಯ. ସବୁବେଳେ ତୁମେ ପରିଷ୍କାର କରୁଛି ଘର ନିମଳ କଲେ ଭଲ ନା ଖରାପ, ତୁ ବାରମ୍ବାର ମଇଳା କରୁଛୁ କହିଲେ ବୁଝୁନୁ। ତୋ ବୋପାର ଦାଣ୍ଡଟାକୁ କଲି କିରେ ମୁଁ, ମୋ ଦାଣ୍ଡଟାକୁ କଲି, ତୋର ଅସୁବିଧା କ'ଣ ହେଉଛି କହିଲି? କ'ଣ କହିଲୁ? ଏ ମୋ ବାଟରଟା ମୁଁ କଲି ଅସୁବିଧା, ମୁଁ ଯୋଉଠି ପକେଇବି ଅଳିଆ, ତତେ ଅସୁବିଧା କ'ଣ ହେଲା? ତୋ ବାଟରେ ମୁଁ ପକେଇଲି। ଆରେ ଘରଟା ନିମଳ ହେଲେ ଭଲ ନା ଖରାପ? ଇଏ ନିର୍ମଳ ଇଏ ସଫା ମୁଁ ଏତେ ଜଣା ନାହିଁ ରେ ବୋପା, ମୋ ଇଚ୍ଛା ହେଲା ମୋ ବାଟରେ ପକେଇଲି। ତୋର ଯଦି ସଫା ସୁତୁରା କରିବାର ଅଛି, ତୁ ସଫା ସୁତୁରା କରିକି ତୁ ଜାଗ୍ରତରେ ତୋ ଘରଟାକୁ ଯତ୍ନ କରି ରଖେ, ବୁଝିଲୁ? ଏତେ କଥା କହିବା ଦରକାର ନାହିଁ। ଦାଣ୍ଡଟା ପରିଷ୍କାର ଭଲ ନା ଖରାପ? ମୁଁ ବାରମ୍ବାର କରିବିନି, କରିବୁନୁ? ନା ମୁଁ କରିବିନି। ଦାଣ୍ଡ ନିମଳ ଭଲ ନା ଖରାପ? ଭଲ ଭଲ ଜାଣିନି ରେ, ମତେ ଟାଇମ ନାହିଁ, ମୁଁ ଏବେ ଗଲେ ବିଲକୁ ଯିବି, ମୋ କାମ ମୁଁ ଫୋପାଡ଼ି ଯିବି ନା। ତୋ ଘରେ ବିଲକୁ ଯଦି କଣ ନିମଳ କରିବୁନୁ ଦାଣ୍ଡ? ମୋର ମୁଁ କରିବିନି, ତୋ ଇଚ୍ଛା କାହା କରୁଛ? ମୋର ନିମଳ ମୋ ବାଟର ମୋ କଥା ମୁଁ ଚିନ୍ତା କରି, ତୋ କଥା ତୁ ଗଲା ଉଡ଼ିକିରି, ମୋ ଦୋଷ ନାହିଁ ସେଟା, ଦୋଷ ନାହିଁ। ଆରେ ମୁଁ ତ ଝାଟା ଆଜି କରୁଛି, ନିମଳ କରୁଛି, ଘର ପରିଷ୍କାର ଦାଣ୍ଡ ପରିଷ୍କାର ଭଲ ନା ଖରାପ କହିଲେ ବୁଝିଲୁ? ତମା କି ଖରାପ ରେ, ମୁଁ ଜାଣିନି କି ଖରାପ। ବାଡ଼ାବାଡ଼ି ହେଇଗଲେ ରେ, ମରିଯିବି ରେ। ତାଙ୍କ ଘର ଆଗରେ ଅଳିଆ ପକେଇଲା ତ ସେଇଥିପାଇଁ ବାଡ଼ବାଡ଼ି ହେଇଗଲେ। ସବୁବେଳେ ମୋ ଜାଗାକୁ ମୁଁ ସଫା କରୁଛି, ମୋ ପିଣ୍ଡାକୁ ମୁଁ ସଫା କରୁଛି, ସବୁବେଳେ ଏଇଟା ଗୋଟେ ମଇଳା କରୁଛି ମୋ ଘର ପିଣ୍ଡାରେ, ସବୁବେଳେ ଏତେ ଅଳିଆ ମୋ ପିଣ୍ଡାରେ ପକଉଛି, କହିଲେ ବି ବୁଝିନି, କହିଲେ ତ ମାରିବି ତ ହାଣିବି। ହଉ ଠିକ୍ ଅଛି ଠିକ୍ ଅଛି। ଆଚ୍ଛା ଭାଇ କହିଲ, ତମର କ'ଣ ଅସୁବିଧା ହେଇଛି? ଅସୁବିଧା କ'ଣ ହେ, ମୋ ଅଳିଆଗୁଡ଼ା ମୋ ବାଟୁଳେ ମୁଁ ପକଉଛି, ତା ବାଟୁଳେ ପକଉନି, ପବନରେ ଉଡ଼ିଗଲା ମୋ ଦୋଷ କିଏ? ମୋତେ କହୁଛି ବାଡ଼େଇ ଦେବି ହାଣିଦେବି, ଏଇ ବଡ଼ ମର୍ଦ ପିଲାଟା ହଁ ମୋତେ ଚିହ୍ନିଛି ଷୋଳା ଦେଖ। ମୋ କଥା ଯଦି ମାନିବ ମୁଁ ତାହେଲେ ସମସ୍ତଙ୍କୁ ଏସବୁ କଥା କହିବି, କାହିଁକି ମୁଁ ହଉଛି ଏ ଗାଁର ପୁଅ, ମୁଁ ବାହାର ବିଦେଶକୁ ଯାଇକିରି ସବୁ ପରିମଳ ବ୍ୟବସ୍ଥା ବିଷୟରେ ସବୁକିଛି ମୁଁ ଶିଖିକିରି ଆସିଛି। ଯଦି ଆମେ ସମସ୍ତେ ମିଳିମିଶିକିରି ମୋ କଥା ମାନିବ ତାହେଲେ ମୁଁ ଏଇ କଥାରେ ତମକୁ କହିବି। ଦେଖ, ସ୍ୱଚ୍ଛତା ହେଉଛି ଆମ ଦେଶର ପ୍ରଗତିର ଗୋଟେ ଲକ୍ଷଣ। ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ସ୍ୱଚ୍ଛତାକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ସ୍ୱଚ୍ଛତା ଲାଗି ଆମ ଦେଶର ପ୍ରଗତି ହେବ। ଆମେ ଯଦି ଗୋଟେ ଗନ୍ଧିଆ ଡ୍ରେସ୍ ପିନ୍ଧିବା ତାହେଲେ ସମସ୍ତେ ଆମକୁ କ'ଣ କହୁଛନ୍ତି? ଯେ ସମସ୍ତେ ଘୃଣା ଭାବୁଛନ୍ତି। ଆମେ ଯଦି ଗୋଟେ ଭଲ ପୋଷାକ ପିନ୍ଧିବା ସମସ୍ତେ ଆମକୁ କେତେ ଶ୍ରଦ୍ଧା ଆଗ୍ରହ ଏସବୁ କରୁଛନ୍ତି କହିଲ? ସେମିତି ସ୍ୱଚ୍ଛତା ମାନେ କ'ଣ ବୁଝିପାରିଲ ତ ଭାଇ? ଆଉ ଏଇ ଭାଇ ଯେଉଁ ଘର ଆଗଟା ସଫା କରୁଛନ୍ତି ସେଇଟା ଭଲ ନା ଖରାପ? ଭଲ। ଆଚ୍ଛା ଭାଇମାନେ କହିଲ, ଏଇ ଭାଇ ଯେଉଁ ଆମର ଯେଉଁ ମଇଳା ସବୁ ପକଉଛନ୍ତି ତାଙ୍କ ଦାଣ୍ଡରେ ସେଇଟା ଭଲ ନା ଖରାପ କହିଲ? ତାହେଲେ ଭାଇମାନେ କହିଲ, ଆମ ଗ୍ରାମଟାକୁ ଆମେ ପରିଷ୍କାର ରଖିବା ନା ଅପରିଷ୍କାର ରଖିବା? ପରିଷ୍କାର ରଖିବା ତ। ବିନ୍ଦୁ ବିନ୍ଦୁ ପାଣିରୁ ସମୁଦ୍ର ହଉଛି ନା ନାଇଁ କହିଲ? ହଉଛି ତ।
ଯଦି ଛୋଟ ଛୋଟ ଗ୍ରାମ ଗୁଡ଼ାକ ଆମେ ଠିକ୍ ପରିଷ୍କାର କରିଦେବା ତାହେଲେ ଦିନେ ଆମର ଏଇ ଭାରତଟା ସ୍ୱଚ୍ଛ ଭାରତ ହେଇଯିବ ନା ନାହିଁ କହିଲ? ତାହେଲେ ବିଳମ୍ବ କାହିଁକି ଭାଇ, ଚାଲ ଆଜିଠୁ ଆମେ ଆମ ଗ୍ରାମକୁ ସ୍ୱଚ୍ଛ ଗ୍ରାମ କରିକି ଦେଖେଇଦେବା। ଆଚ୍ଛା ଭାଇମାନେ, ଯେଉଁ ଭାଇମାନେ ମୋ ସହିତ ସହମତ ଅଛ ମୋ ସହିତ ହାତ ମିଶାଇ ଦେଖ। ଆମେ କିଛି ସମୟ ଦେଲେ ଆମ ଗ୍ରାମଟା ପରିଷ୍କାର କଲେ କେତେ ସୁନ୍ଦର ଦୃଶ୍ୟ କହିଲ। ଆଉ ସବୁଦିନ ଯଦି ଆମେ କିଛି କିଛି ସମୟ ଦେବା ତାହେଲେ ଆମର ଏ ଗ୍ରାମଟା ସ୍ୱଚ୍ଛ ଗ୍ରାମ ହେଇକି ରହିବ, ରହିବ ନା ନାହିଁ କହିଲ? ଆମ ଗ୍ରାମର ସମସ୍ତେ ଆମେ ପାଇଖାନା ବ୍ୟବହାର କରିବା, ବୁଝିଲେ ନା ନାହିଁ? ଆଉ ଆମର ଗ୍ରାମର ଚତୁଃପାର୍ଶ୍ୱରେ ଅପରିଷ୍କାର କରିବା ନାହିଁ, ଅପରିଷ୍କାର କରିବା ନାହିଁ। ମୋ ସହିତ ସ୍ୱର ମିଶାଇ କୁହ, ସ୍ୱଚ୍ଛ ଗ୍ରାମ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଗ୍ରାମ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଗ୍ରାମ ସ୍ୱଚ୍ଛ ଭାରତ।